ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡିଓଟି ବିହାର କିମ୍ବା ଝାଡଖଣ୍ଡର। ଏ ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯୋଉମାନେ ଘଇତା ଛାଡିକି ସବୁ ଅନ୍ୟ ଆଡେ ଅଣ୍ଡାଳୁଛନ୍ତି, ସେମାନେ ଗୋଟେ ନୀତି ଶିକ୍ଷା ପାଇବେ ଏମାନଙ୍କଠୁ। ଆଉ ଯୋଉମାନେ ନିଜ ସ୍ତ୍ରୀ ଥାଉ ଥାଉ ନିଜ ଛୁଆ ପିଲା ସମସ୍ତଙ୍କ ମୋହ ମାୟା ଛାଡି ଦେଇକି ପର ସ୍ତ୍ରୀ ପଛରେ ଦୌଡୁଛନ୍ତି, ସେମାନେ ବି ଶିଖିବାକୁ ପାଇବେ। କାରଣ ଏଟା ହଉଛି ହିନ୍ଦୀ ଭାଷା କହୁଥିବା ଲୋକମାନଙ୍କର। ମୁଁ ଏ ଭାଷାଟି ମ୍ୟୁଟ କରିଦେଇଛି, କାରଣ ସେଥିରେ ବହୁତ ଗାଳି ଗୁଲଜ ହଉଥିଲା। ଆଉ ଦେଖନ୍ତୁ, ଏଠି ଦି ଜଣ ପ୍ରେମୀ ଯୁଗଳଙ୍କୁ କଣ କରାଯାଉଛି। ନିଜ ସ୍ୱାମୀ ଥାଉ ଥାଉ ପରର ଯାଇକି ରଖିତା ହେଇକି ଯୋଉମାନଙ୍କୁ ଭଲ ଲାଗେନି, ସେଇମାନେ ଏମିତି କିଳା ନବା ଉଚିତ। ଆଉ ଯୋଉ ଶଳା ରାଣ୍ଡୁଆ ନିଜ ସ୍ତ୍ରୀ ଥାଉ ଥାଉ ନିଜ ଛୁଆ ପିଲା ସମସ୍ତଙ୍କ ମୁହଁ ତୁଟେଇ ଦେଇକି ପର ସ୍ତ୍ରୀ ପାଖକୁ ଯାଏ, ସେ ଶଳା ରାଣ୍ଡୁଆ ମାନଙ୍କ ସହିତ ଏମିତି ହବା ନିହାତି ଦରକାର। ଆଇନ କି ହାତକୁ ନବା ଅପେକ୍ଷା ଏଇଭଳି ନିର୍ଲଜ ମାନଙ୍କୁ ଏମିତି ବେଜିତ କରିବାଟା ନିହାତି ଦରକାର, ଯାହା ଫଳରେ ଆଙ୍କୁ ଦେଖିକି ଆଉ ସମସ୍ତେ ଶିଖିବେ କି ଏମିତି କଲେ ଏଇଭଳି ଦଣ୍ଡ ମିଳେ। ଆଉ ଯୋଉ ଭଡୁଆ ଭଡୁଇ ମାନେ ସବୁ କରୁଛନ୍ତି ଏମିତି, ସେମାନଙ୍କୁ ଏମିତି ନଣ୍ଡା କରିବ, ଅଧା ଅଧା ନଣ୍ଡା କରିଦବ, କଳା କନା ବୁଲେଇକି ଏ ଶଳାଙ୍କୁ ଚାରିଆଡେ ବୁଲିବ ଗାଁ ଦାଣ୍ଡରେ। ତାହେଲେ ଯାଇକି ଏମାନେ ସୁଧୁରିବେ। ଆଉ ଆଙ୍କୁ ଦେଖିକି ଅନ୍ୟ ଯୋଉ ସବୁ ଗୁପ୍ତ ଚର ମାନେ ରହୁଛନ୍ତି, ସେମାନେ ବି ସୁଧୁରି ଯିବେ। ଶଳା ଅଲଜ୍ୟା କୋଉଠିକାର। ଶଳା, କେତେ ଦିନ ବଞ୍ଚିବ ଏ ଦୁନିଆରେ? ତମକୁ ଏତେ ତମର ଦେହ ଭୋକ ଦେଖ। ଶଳା ଦି ଜଣ ଅଧା, ମାନେ ଅଧା ବୟସ ଠାରୁ ଅଧିକ ହେଇଗଲାଣି, ତଥାପି ଏମାନଙ୍କ ମୁହଁକୁ ଲାଜ ନାହିଁ। खत्म।